ନମସ୍କାର ଦର୍ଶକ ବନ୍ଧୁ, ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ବହୁତ ସମୟରେ ମଧ୍ୟ ଚିନ୍ତା ଆସୁଛି ଯେତେବେଳେ ଆପଣ ପିଲାମାନଙ୍କର ବିବାହ ପାଇଁ ଆପଣ ଚିନ୍ତା କରୁଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି ବହୁତ ଶୀଘ୍ର ବିବାହ ହେଇଯାଉ, କିନ୍ତୁ ମନ ଭିତରେ ମଧ୍ୟ ପ୍ରଶ୍ନ ଆସେ ବିବାହରେ କାହିଁକି ବିଳମ୍ବ ରହୁଛି ଏବଂ ଆପଣଙ୍କ ପିଲାର ରାଶି ଯାହା ବି ଅଛି ରାଶି ଉପରେ ବୃହସ୍ପତିର ପ୍ରଭାବ କେମିତି ଅଛି ବର୍ତ୍ତମାନ ସମୟରେ, ଗୋଚରରେ କ'ଣ ରହୁଛି ବୃହସ୍ପତିର ପ୍ରଭାବ, ଯଦି ଆପଣଙ୍କର ପିଲାର ଜାତକରେ ବୃହସ୍ପତିର ପ୍ରଭାବ ରହୁଛି, ବୃହସ୍ପତି ଯଦି ଆପଣଙ୍କର ପିଲାର ମେଷ ରାଶି ରହୁଛି ବର୍ତ୍ତମାନ ସମୟରେ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଚାଲୁଛି, ବୃଷ ରାଶିରେ ଟ୍ରାନଜିଟ୍ କରୁଛି, ତାହେଲେ ଦ୍ୱିତୀୟ ବୃହସ୍ପତି ରହିବ ବିବାହରେ ଯେତେବେଳେ ଆପଣ ପ୍ରୋସେସ୍ କରୁଛନ୍ତି, ତାହେଲେ ଦେଖନ୍ତୁ ବୃହସ୍ପତିର ଯଦି ଗୋଚର ରହୁଛି ଆପଣଙ୍କର ଜନ୍ମ ବୃହସ୍ପତି ରହୁଛି ତାହେଲେ ଆପଣ ବିବାହ ପାଇଁ ପ୍ରୋସେସ୍ କରିପାରିବେ, ଦ୍ୱିତୀୟ ବୃହସ୍ପତି ରହୁଛି ତାହେଲେ ଆପଣ ବିବାହ ପାଇଁ ପ୍ରୋସେସ୍ କରିପାରିବେ, ପଞ୍ଚମ ବୃହସ୍ପତି ରହୁଛି ତାହେଲେ ବିବାହ ପାଇଁ ପ୍ରୋସେସ୍ କଲେ ଉତ୍ତମ ରହିବ, ସପ୍ତମ ବୃହସ୍ପତି ମଧ୍ୟ ବିବାହ ପାଇଁ ବହୁତ ଉତ୍ତମ ହୋଇଥାଏ ଏବଂ ନବମ ବୃହସ୍ପତି ଯଦି ଆପଣଙ୍କ ପିଲାର ଜାତକରେ ଚାଲୁଛି ତାହେଲେ ଆପଣ କନଫର୍ମ ହୁଅନ୍ତୁ ଯଦି ବିବାହ ଆପଣ କରୁଛନ୍ତି ତାହେଲେ ବହୁତ ଭଲ ହୋଇପାରିବ, କିନ୍ତୁ ବିବାହ ବହୁତ ଭଲ ବିବାହର ଯୋଗ ବିଶେଷ କରି ଲଗ୍ନରେ ବୃହସ୍ପତିର ପ୍ରଭାବ ଗୋଚର ଯଦି ରହୁଛି ଦ୍ୱିତୀୟ ସ୍ଥାନରେ ଚତୁର୍ଥ ସ୍ଥାନରେ ପଞ୍ଚମ ସ୍ଥାନରେ ସପ୍ତମ ଆଉ ନବମରେ, କିନ୍ତୁ ବିଶେଷ କରି ଯଦି ଅଷ୍ଟମରେ ବୃହସ୍ପତିର ପ୍ରଭାବ ରହୁଛି, ଅଷ୍ଟମ ରହୁଛି ଆପଣଙ୍କର ଅଷ୍ଟମ ସ୍ଥାନ ବୃହସ୍ପତି ଗୋଚର କରୁଛି କିମ୍ବା ଦ୍ୱାଦଶ ସ୍ଥାନରେ, ତାହେଲେ ଆପଣ ବିବାହ କରନ୍ତୁ ନାହିଁ, କାହିଁକିନା ବିବାହ କଲାପରେ ଅଧିକା ଅଶାନ୍ତି ସୃଷ୍ଟି ହୋଇଥାଏ, ଯଦି ଷଷ୍ଠ ସ୍ଥାନରେ ମଧ୍ୟ ବୃହସ୍ପତିର ପ୍ରଭାବ ରହୁଛି ତାହେଲେ କିଛି ନା କିଛି ସମସ୍ୟା ଜୀବନରେ ଆସିଯାଇଥାଏ ଏବଂ ଯଦି ଚତୁର୍ଥ ସ୍ଥାନରେ ବୃହସ୍ପତିର ପ୍ରଭାବ ରହୁଛି ତାହେଲେ ଆପଣ ବିବାହ କରିପାରିବେ, ଯଦି ଉଭୟଙ୍କ ଜାତକରେ ମ୍ୟାରେଜ୍ ଆପଣ କରୁଛନ୍ତି ଝିଅ କିମ୍ବା ପୁଅଙ୍କ ଜାତକରେ, ଯଦି ବୃହସ୍ପତି ବହୁତ ଭଲ ଅଛି, ଝିଅଙ୍କ ଜାତକରେ ବୃହସ୍ପତି ପଞ୍ଚମ ସ୍ଥାନ ଅଛି, ପୁଅଙ୍କ ଜାତକରେ ଦ୍ୱିତୀୟ ସ୍ଥାନରେ ଗୋଚର କରୁଛି, ତାହେଲେ ଆପଣ କନଫର୍ମ ହୁଅନ୍ତୁ ଯଦି ଆପଣ ମ୍ୟାରେଜ୍ କରୁଛନ୍ତି ତାହେଲେ ବିବାହ ଜୀବନ ବହୁତ ଭଲ ହୋଇପାରିବ ଏବଂ ସୁଖ ଶାନ୍ତିର ବାତାବରଣ ରହିବ ବିବାହ ପରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।